हेलो ହଁ କୁହ। ହେଲେ ଟାୱାର ରହୁନି ବୋଧେ ତମର ସେଠି? ନାଇଁ ରେ କଷେଇ ନା ଆଇଲି ବାଟକୁ ରହୁନି ବାଟକୁ ତା ଦେହ। ଆଚ୍ଛା ଯେ କଣ ଟିକେ ସାହାଯ୍ୟ କର, କଣ କଥା ହେଲେ ଯାଉ। ହଁ ମୁଁ କଥା ହେବି ଯୋଉ କାଲି ତ ପୂର୍ଣ୍ଣରା ଅଗଷ୍ଟ 15 ବଢିଆ ବ୍ୟସ୍ତ ରହିବ। ଅଗଷ୍ଟ 15 ଯାଉ ଭାରି ତାର ଆସିଲେ କଥା ହବା ଆଉ। ଯେ ଲକ୍ଷେ ଟଙ୍କା ଯୋଉ କହୁଛ, ଲକ୍ଷେ ଟଙ୍କା କୋଉଠୁ ଆଣିବା ଯେ ହବ ମାନେ କହ ଟିକେ କଣ କେମିତି କମ କରି କଥାବାର୍ତ୍ତା କରିବ। ହଁ ଆଜ୍ଞା ହଁ। ତମେ କେତେ ଦେଲ? ମୁଁ ହିଁ ଯୋଉ ପଇସା ହଉ ଦଶ ତମେ କେତେ ହେଲା? ହଉ ହଉ ହ୍ୟାଲୋ। କହିଲି ତମେ କେତେ ଦେଲ? ମୁଁ ଦେଲା ପଇସା କହିପାରିବିନି ତ ଅକଳନା ବାରାଣୀ ମାନେ ଅକଳନା ମାନେ କେତେ? କଣ ଲକ୍ଷ ଉପରେ? ଲକ୍ଷ 4 ଲକ୍ଷ ଦେଇଛି ଗୁଡାକୁ 4 ଲକ୍ଷ। 4 ଲକ୍ଷ? ଆଉ 4 ଲକ୍ଷ ମୋ ମୁଣ୍ଡ କଣ ହେଇଗଲାଣି। 4 ଲକ୍ଷ କଣ ଏତେ ପଇସା? କଣ କଣ କାମ ହେଲା କି ତମର? ସେଇ ଯୋଉ ସଂକଳ୍ପ ସଂକଳ୍ପ ନେଲା ଲକ୍ଷ, ଇଏ ନେଲା ଲକ୍ଷ, ଆରକୁ ପୁଣି ଦେଇକିନା ଆଉ ମ୍ୟାନ କହିଲେ ନହେଲେ ହବନି ଆଉ କଣ କରିବ। ମାନେ 4 ଲକ୍ଷ ଟଙ୍କା ପୁରା? ଆଉ ଏତେ ପଇସା କୋଉଠି ଭାଇ? ମୁଁ କରଜରେ ବୁଡିକି ଅଛି। ମୁଁ 25-30 ଲକ୍ଷ ଟଙ୍କା ମୋର କରଜ। ଆଉ ମୁଁ କୋଉଠୁ ଏତେ ପଇସା କୋଉଠୁ ଆଣିବି? ମୁଁ କଣ କରିବି? ସେ ଖେଳେଇଲା କେତେ ଦିନ ପକେଇ ରଖୁଛି କହୁନ ରଖେନା। ଏବେ ଯାଇଛି ପୁଣି ଗୋଟେ ଲିଙ୍କରେ ଆଉ ଗୋଟେ ଲଗାଇଲା 1000 ଲକ୍ଷ ପକେଇ ରଖିଲେ ବୋଲି ପୁଣି ଆଉ 500 ଦେଇଛି। ଏବେ ପୁଣି ଦେଇଛି 500 ଲିଙ୍କରେ। ଆଉ ଟିକେ କଥା ହବ କଣ କେମିତି କରିବା? ଏତେ ପଇସା ତ ମୁଁ ଦେଇପାରିବିନି। କଥା ହେଲେ ବି କଣ ହବ? ହଁ ନାଇଁ କହିବ ଭିତରେ ଯଦି କରିବଲେ ତମର ହଁ ସେ 50 ଭିତରେ କଥାବାର୍ତ୍ତା କର। ଯଦି ସେତିକି ନେଇକି କରିବାକୁ ପଡିବ ନହେଲେ ନାହିଁ। ହଁ ବେଶୀ ନୂଆ ବେପାର ବଳ ନେଲା ହଁ। ମୁଁ ଖଣି ପେପର ଦଉନି ଆଜି ପର୍ଯ୍ୟନ୍ତ। କଣ ସେ ଲୋକ ମୁଁ ଜାଣିପାରୁନି। ସେ ପେପରଟା ଦେବାକୁ ରାଜି ହଉନାହାନ୍ତି। ପେପରଟା ଇଏ ନ କଲେ ଆର ଜିଆଲ କରିବ ପେପରଟା ନା। ନାଇଁ ସଦା ମୋ ରୟାଲଟି ପେପର ଦଉନାହାନ୍ତି ପରା ଖଣି ଚାଲିବାକୁ। ପଇସା ପୁରା 50,000 ମାଗୁଛନ୍ତି। 50,000 ଦେଲେ ଯାଇକି ଦେବେ। ଫର୍ମ ଦେବେ। ମୁଁ ନେଲି ଖଣି ସରକାର ଡିପୋଜିଟ୍ କରିନି। ସବୁ ସରିଛି କଣ କରିବା? ସେଦିନ ମିଟିଂରେ ସେ କହିଲେ ପେପର ନେଇଯା, କିନ୍ତୁ ପେପର ଯାଇକି ଆପ୍ଲିକେସନ ଦେଲି, ସବୁ କଲି। ଅନ୍ୟ ମାନଦ ଶିଶୁ 20 ଟା ବହି ଆଣିଲା। ମତେ ତ ଦଉନାହାନ୍ତି, ଆଉ କଣ କରିବି? ଶିଶୁର ବାଳ ଏକାଥରକେ ଦଉଛି ମୋଟା କରି। ତମର ଦେଖ ଛୋଟିଆଟି, ତମର ଗୋଟେ ଖଣି ଗୋଟେ ପ୍ରେସର। ତମେ ଯଦି 4 ଲକ୍ଷ ତମଠୁ ନେଲାଣି, ତାହେଲେ ତାଙ୍କର ସେଗୁଡା ଜୁଲୁ ହେଇକି ଲାଗି କେତେ ବଡ କରିଛନ୍ତି, କେତେ ନଉଥିବ କୁହ? କଣ କରିବା? ଏମିତି ହେଲେ କଣ କେତେ ହବ? ଦେଖିବା ସେ ପଇସା ଦେଲେ କହିଲି ତହସିଲଦାର ରିପୋର୍ଟଟା ହେଇନି କି? ତହସିଲଦାର ଏଗ୍ରିମେଣ୍ଟ ସରିଲାଣି ପରା। ନାଇଁ ମ ତମର ଏକା ବହୁତ ଏନଓସି କଷା ମିଶି ଏଠୁ ତହସିଲଦାର ଯାଇକି ନାହିଁ। ତହସିଲଦାର ଯାଇକି ଢେଙ୍କାନାଳରୁ ରିଟର୍ନ ଆସିକି ଆଉ ଥରେ ଆଙ୍କ ପାଖରେ ଅଛି ଯେ ଇଏ ମତେ ଦଉନାହାନ୍ତି, କହୁଛନ୍ତି ଏରା ହବନି। 5 ଲକ୍ଷ ଖର୍ଚ୍ଚ ହବ, କାହିଁ କରିବ? କେତେ ଟଙ୍କା ଲାଭ ହବ? କିନ୍ତୁ କରିଦଉନାହାନ୍ତି। ମୋଠୁ ଲିକେଜ ନେଇକି ଅନ୍ୟମାନେ କରୁଛନ୍ତି, କିନ୍ତୁ ମତେ ସେ ଦଉନାହାନ୍ତି। ଭଲ ତ ଏଟା କଣ ଚିଠିଟା ତମକୁ ବି ଦଉନାହାନ୍ତି? ନାଇଁ ଚିଠିଟା ମୁଁ ଇଏ କହିଲେ ଚିଠି ଆମ ପାଖରେ ନାହିଁ। ସେଠୁ ମୁଁ ଯାଇକି ଢେଙ୍କାନାଳରୁ ଆଉ ଥରେ ଚିଠି ଆଣିକି ଦେଲି। ଇଏ କଣ ତା ଦେହରେ ଲେଖିଛନ୍ତି ଆଉ ଗୋଟେ କଣ ରିପୋର୍ଟ ଦେବା ପାଇଁ। ବେଶୀ କହିଲେ ନାଇଁ ଏଇଟା ହବନି, ତମ ହବନି, ଯାହା ଇଏ କରିବ। ମୁଁ ଢେଙ୍କାନାଳ ଆଉ ଥରେ ଗଲି, ସେ କହିଲା ଆମେ ତ ଗୋଟେ ଚିଠି ଦେଇଛୁ, ଗାଡି ଯାଇକି ଚାଲିଛି, ଆମେ ଆଉ କଣ ଦେବୁ? ମୁଁ ତ ଖଣି ନିଲାମ ନେଇଛି, ମୋ ଚାରିରେ ଆଫିଡେଭିଟ ଦେଇଛି, ସବୁ ଦେଇଛି। ଆଉ କଣ ଦରକାର କାମ ଦେଇଛି? ଆଉ କଣ ଯୋଉ କହିବି ଏଥର? ମୁଁ ତ ମାନେ 5 ବର୍ଷ ମୋର ଏଇଠି 5 ବର୍ଷ ପୂରଣ ହବ 20 ମାର୍ଚ୍ଚକୁ। ଆଗରୁ ଆଉ ଗୋଟେ ଖଣି ନେଇଥିଲି। 5 ବର୍ଷ ମାନେ ସରିଗଲା ମୋର 2011ରୁ ଆପ୍ଲାଇ। ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ପଇସା ମତେ ମାଗୁଛନ୍ତି, ମୋଟା ପଇସା ମାଗୁଛନ୍ତି, ମୁଁ ଦେଇପାରୁନି। ଆଉ କଣ କରିବି? ମୋଟା ପଇସା ତ ଇଏ ପୁରା ମୋଟା ଅଙ୍କ। ମୋଟା ଅଙ୍କ ସିନା ମୋ ପାଖରେ ଥିଲେ ମୁଁ ଦେବି। ମୁଁ କୋଉଠି ହଁ କୁଆଡେ କଣ କରିବି? ଗୋଟେ 2ଟା ଟ୍ରିପ ବିକିଲି, ଟଙ୍କା 10-15 ହଜାର ପାଇଲେ, ତା ଦେହରେ ଖର୍ଚ୍ଚ ଯାଇକି ଟଙ୍କା 1000-1500 ବଳୁଛି। ମୋ ଛୁଆ ପିଲା
ପଇସା କୋଉଠୁ ଆଣିଦେବେ? ଆଚ୍ଛା ଆଚ୍ଛା ସେଇଟା ହଉଛି ଅସୁବିଧା। ହଉ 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 ଦେଖିବା ମୁଁ